ଯେଉଁ କେଉଁଠି ଅଛି, ବଞ୍ଚିଛି କି ମରିଛି କି କ'ଣ କରିଛି ବାପା ମୁଁ କହିପାରିବିନି। ଝିଅର ମା ସଲିଲା ସଲିଲା ସାହୁ ସଲିଲା ସାହୁର ମା ମୁଁ ମୋ ଝିଅ ଥିଲା ସାଇ। ଆଉ ଝିଅ ମୁଁ ଝିଅକୁ ଆଖିରେ ଦେଖୁନି ବୋଲି ବହୁତ ବ୍ୟସ୍ତ ବାପା, ଝିଅ ଫୋନ ଫାନ ଉଠଉନି କି ଝିଅ ଦେଖିନୁ ବାଧିକିରେ ନାହିଁ ଘରେ ନାହିଁ ଝିଅ କି ଘର କେଉଁଠି ଅଛି କି ନ ଅଛି କି କ'ଣ ଅଛି ମୁଁ ବି କହିପାରିବିନି। ଝିଅକୁ ଦେଖିପାରୁନି ମୁଁ ବାପା ରୋଗଣା ମନିଷ, ମୁଁ କିଛି ଜାଣିପାରୁନି ବାପା ଝିଅ ବିଷୟରେ। ଝିଅକୁ ତ 8 ଦିନ ହେଲା ଦେଖିନି। ଝିଅ ଫୋନ କରିଥିଲା ସୋମବାର ନା ମଙ୍ଗଳବାର ଝିଅ ମୋତେ ଫୋନ କରିଥିଲା, ଏଇ ଯେଉଁ କେସ ତାଙ୍କର ହେଲା ତା ତଣ୍ଟି ଚିପିକିରି ତା ସାର୍ଟ ବଟମ ଗୁରା ଓହ୍ଲେଇକି ଝିଅ ମୋତେ କାନ୍ଦି ବହିଲା। ମୁଁ କହିଲି ତୁ ପଳେଇ ଆଉ ହଁ ଝିଅ ରାତିରେ ଫୋନ କରିଥିଲା କହିଲା ବୋଉ ଏମିତି ସବୁ ଘଟଣା ହେଇଛି ଆଉ ତୋ ଦେହ ଖରାପ, ତୁ ଝିଅକୁ ଜଗିକି ଅନେଇକି ଚଳୁଥବୁ ଆଉ ତୋତେ ଔଷଧ ପତ୍ର ଦେଇଦେଇ ଖାଇଛି ତୁ ଖାଇବୁ ବ୍ୟସ୍ତ ହବୁନୁ ଏତିକି କହିଛି ତ ସେତିକି। ଆଉ ଝିଅର ଖୋଜ ଖବର ନାହିଁ କି ଫୋନ ନାହିଁ, ଫୋନ କଲେ ଝିଅ ଉଠଉନି। ଝିଅ କେଉଁଠି ଅଛି, ବଞ୍ଚିଛି କି ମରିଛି କି କ'ଣ କରିଛି ବାପା ମୁଁ କହିପାରିବିନି। ମୋ ଝିଅ ତ ଏତେ ସରଳିଆ ଝିଅ ମୋର ଜାଣିଲା ବାପା, ମୁଁ କିଛି ଏ ବିଷୟରେ ଜାଣି ବି ପାରୁନି। ଯାହା ଦରକାର ମୋର ଝିଅ ଦରକାର, ମୋ ଝିଅକୁ ଆଖିରେ ଦେଖିବି ଟିକେ ମୋର ଦରକାର ବାପା, ମୁଁ କ'ଣ କରିବି ମୋର ତ କିଛି ବୁଦ୍ଧିବାଟ ବି ଦିଶୁନି। ମୋ ଝିଅ ମୋର ଖାଲି ମୋର ଝିଅ ଦରକାର, କ'ଣ କହିଛନ୍ତି ମୁଁ କେମିତି ଜାଣିଲି ବାପା, ମୁଁ କେମିତି ଜାଣିଲି। ମୋ ପରିବାର ଲୋକକୁ ମୁଁ ଧରିକି ଆସିଛି, ମୋତେ ଏକୁଟିଆ ମୋ ପରିବାର ଛାଡ଼ିଲେନି, କହିଲେ ତୁ ଏବେ ଭଳିଆ ଅବସ୍ଥା ହେଉଛୁ ତୁ ବାଟରେ ବି ଗୋଟେ ମାରିବୁ କହିଲେ ମୋତେ ତ ନ୍ୟାୟ ନଦେବ, ମୁଁ ଏମିତି ସୁସାଇଡ଼ କରିଦେଇକି ଯିବି, ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ବାପା ନାହିଁ।